ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ମୋ ବଗିଚା କଥାକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୋ ହାତରେ ଧରିଛି କ'ଣ? ଗୋଟେ ଡୋର ଆଉ ଅଖା। ଏ ଜରି ଥଳିଆରେ କ'ଣ କରିବା ନା, ଆମେ ଗ୍ରୋ ବ୍ୟାଗ୍ ତିଆରି କରିବା। ଶୀତ ଦିନ, ଆଉ ତ ବର୍ଷା ହେବନି। ଆଉ ବର୍ଷା ନହେଲେ ଇଏ ଜରି ଅଖା ଆଉ ନଷ୍ଟ ହେବାର ନାହିଁ। ଆମେ ଯେକୌଣସି ଗଛ ଗୋଟେ ଲଗେଇଦେଲେ ଏଥିରେ ହେବ। ତାପରେ ବର୍ଷେ ପରେ ନଷ୍ଟ ହେଲେ ଆଉ ଗୋଟେ ପୁଣି କରିବା। ଆଉ ଏତେ ଶୀତ ଦିନ ଯେହେତୁ ବହୁତ ଗଛ ଲାଗୁଛି ନା, ଆଉ ତା ପାଇଁକା ଆମର ଦରକାର ପଟ୍ ଦରକାର। ତେଣୁ ଆମେ ଏଇ ଜରି ଅଖାକୁ ହିଁ ୟୁଜ୍ କରିବା, ଏତେ ନଷ୍ଟ ହେବନି। ଶୀତ ଦିନ ଯେହେତୁ ବେଶୀ ଖରା ନାହିଁ କି ବେଶୀ ବର୍ଷା ନାହିଁ। ଦେଖନ୍ତୁ, ଏମିତି ଗଣ୍ଠି ପକାଇଦେଲେ, ଏମିତି କରିଦେବେ, ହେଇଗଲା। ଆ ଦେହରେ ଯେକୌଣସି ଫୁଲ ଗଛ, ଟମାଟୋ ଗଛ, ଲଙ୍କା ଗଛ ଏମିତିରେ ଲଗେଇ ପାରିବେ। ଆଉ ଏଇଟା ହେଉଛି ଗୋଟେ ଅଟା ଅଟା ପ୍ୟାକେଟ୍ର ଜରି। ୟାକୁ ବି ଆମେ ଏମିତି କରିପାରିବା। ଏମିତି ଆଣି ଗୋଟେ ଗଣ୍ଠି ପକାଇଦେବା। ଏମିତି ଗଣ୍ଠି ପଡ଼ିଲା, ତାପରେ ତାକୁ ଏମିତି ବସେଇଦେବା। କେତେ ସୁନ୍ଦର ହେଇଯିବ। ଆ ଦେହରେ ସିଜନାଲ୍ ପ୍ଲାଣ୍ଟ, ସେବତୀ ଗଛ ହେଲା, ଗେଣ୍ଡୁ ଗଛ ହେଲା, ଗୋଟେ ଲଗେଇଦେଲେ ଗଲା, ଆଉ ଅଭାବ ରହିବନି ପଟ୍ର। ଦେଖନ୍ତୁ, ହେଲା। ଇଏ ବି ଜରି ଅଖା, ଏଗୁଡ଼ା ବି ତିଆରି କରିଦେବା। ଏମିତି କରିବେ।